नमस्कार। भोजी खाइले आपण अपराजिता मैडम को झीर रिसेप्शन भोजी बरमुंडा पड़िया जाइथिले कि अव्यवस्था। मो कहया कथा एते लोक को डाकिया जरूरी कौन? घरे घरे बुलिकी कार्ड दे चलले सबु निर्वाचन मंडली को डाकी हेले अव्यवस्था। लोक खाए कि जाई पारु नाहांती, लोके खाइबार नाही, खली चिरिकी लोके जाउसंती। देखंतु वीडियो रे माने को अव्यवस्था एठी हेछि। ଆପଣ କାହିଁ ଚିରିଲେ ଆଜି ଆସିଲେ ଖାଇବା ପାଇଁ ଅପରାଜିତା ମ୍ୟାଡ଼ାମଙ୍କର? ଆଜ୍ଞା ଯେତେବେଳେ ଆମର ମାନ୍ୟବର ସାଂସଦ ତାଙ୍କର ଝିଅ ବାହାଘର ହେଉଛି, ହଜାରେ ନିର୍ବାଚନ ମଣ୍ଡଳୀର ହଜାର ଲୋକଙ୍କୁ ଡାକିଛନ୍ତି, କିନ୍ତୁ ବରିଷ୍ଠ ନାଗରିକମାନଙ୍କ ପାଇଁ ସେମିତି କିଛି ସୁବିଧା କରିନାହାନ୍ତି। ଯେଉଁ ଲାଇନ୍ ଲେଖତେ ହେଇଛି ସବୁ ବିଧାନସଭା ନିର୍ବାଚନ ପାଇଁ ଜଟଣୀ, ଜୟଦେବ, ଏକାମ୍ର ସବୁ ହେଇଛି, କିନ୍ତୁ ଏଠି ମୁଁ ଘଣ୍ଟେ ହେଲା ବୁଲିଲେଣି, ଏକାମ୍ରରେ ନାହିଁ, ଜଟଣୀରେ ନାହିଁ, ଜୟଦେବରେ ନାହିଁ, ବେଗୁନିଆରେ ନାହିଁ, ବୋଲଗଡ଼ରେ କିଛି ନାହିଁ। ସେଠି ମାଇକ୍